ଯେ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ ଓଡ଼ିଆ ଝିଅ ଆମ ମାଟିର ଝିଅ ଯିଏ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି ଏବଂ ବିଶେଷ ଭାବରେ ଏବେଠୁ ଯଦି ଆମେ ଭାବି ରାଷ୍ଟ୍ରପତି ବୋଲି ଦ୍ରୌପଦୀ ମୁର୍ମୁଙ୍କୁ କହିବା ତାହେଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ ଏବଂ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି ଘୋଡ଼ା ରାଜ୍ୟକୁ ଆରମ୍ଭ କରି ପାଇକ ଆଖଡ଼ା ପର୍ଯ୍ୟନ୍ତ ସବୁ ପରମ୍ପରା ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଶେଷ ଭାବରେ ବିଜେପି